ଏବେ ଏମିତି ରଣନୀତି ରହିଛି କି ରୁଷ ନିଜର ବ୍ୟାପାରିକ ସ୍ୱାର୍ଥ ପାଇଁ ବେଳେବେଳେ ଏମିତି କିଛି ଚାଲ ଚଳଉଛି ଯାହା ଭାରତର ସ୍ୱାର୍ଥ ବିରୋଧୀ ଭାବରେ ଦେଖାଯାଉଛି। ପ୍ରଥମ କଥା, ଭାରତର ଯେଉଁ ସମ୍ପ୍ରତି ପରିସ୍ଥିତିରେ ପ୍ରତିରକ୍ଷା ବଜାରକୁ ଆଖି ଆଗରେ ରଖି ନିଜସ୍ୱ ଟେକ୍ନୋଲୋଜିର ବିକାଶ, ଅସ୍ତ୍ରଶସ୍ତ୍ର କିଣା ବିକାରେ ହ୍ରାସ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିକଶିତ ଦେଶମାନଙ୍କ ସହ ଦିନକୁ ଦିନ ବଢ଼ୁଥିବା ସମ୍ପର୍କ ହିଁ ରୁଷକୁ କେଉଁଠି ନା କେଉଁଠି ଝଟକା ଲାଗିଛି ଏବଂ ଏହାକୁ ଅଳ୍ପେ ବହୁତେ ବିରୋଧ କରିବା ଆରମ୍ଭ କରିଛି। ସମ୍ପ୍ରତି ଏମିତି ଏକ ଘଟଣା ଯାହା ଆମେରିକାର ତରଫରୁ ବୟାନ ଦିଆଯାଇଥିଲା, ବୟାନ ଏହା ଦିଆଯାଇଥିଲା କି ଚୀନ ସହ ଭାରତର ଯଦି କେବେ ଯୁଦ୍ଧ ହୁଏ ତାହେଲେ ରୁଷ ସେହି ଦେଶ ଯିଏ ଭାରତକୁ ହିଁ କହିବ କି ଚୀନ ନିଜର ଅଞ୍ଚଳ ଛାଡ଼ିଦେବା ପାଇଁ, ଏବଂ ସବୁଠୁ ବଡ଼ କଥା, ଚୀନ ବିରୁଦ୍ଧରେ ପଦବୀ କହିବ କି ନାହିଁ ଏକଥା ଜଣାନାହିଁ। ସମ୍ପ୍ରତି ରୁଷର କେତେକ ଚାଲ ଏବେ ଏହିଭଳି ଘଟଣାକୁ ସତ୍ୟ ପ୍ରମାଣିତ କରୁଥିବା ଦେଖାଯାଏ। ଯେମିତିକି କ୍ୱାଡ୍କୁ ନେଇ ରୁଷ ସବୁବେଳେ ଭାରତର ଯେଉଁ ଯୋଗଦାନ ରହିଛି ଏହାକୁ କୌଣସି ନା କୌଣସି ବାଟରେ ବିରୋଧ କରିବା, ଭାରତକୁ ଝଟକା ଦେବା ପାଇଁ ପାକିସ୍ତାନ ସହ ଗଠବନ୍ଧନ କରିବା, ଚୀନ ସହ ଏଯାବତ୍ ସମ୍ପର୍କ ବନାଇ ରଖିବା ଏବଂ ଭାରତକୁ ଯେଉଁ ଅସ୍ତ୍ରଶସ୍ତ୍ର ଦେବା, ସମାନ କ୍ଷମତା ସମ୍ପନ୍ନ ଟେକ୍ନୋଲୋଜି ଚୀନକୁ ମଧ୍ୟ ଦେବା, ଏହା ରୁଷର ଚାଲର ଅଂଶବିଶେଷ ଭାବରେ ଦେଖାଯାଏ। କିନ୍ତୁ ଆମେ ତ ଭାରତୀୟ, ଆମର ଗୋଟିଏ ପ୍ରକୃତି ହେଲା ଯେପର୍ଯ୍ୟନ୍ତ ପରୀକ୍ଷାର ଡେଡ୍ଲାଇନ୍ ଆସିନାହିଁ ସେ ପର୍ଯ୍ୟନ୍ତ ଆମେ ପଢ଼ାପଢ଼ି କରିବା ସହଜରେ ଆରମ୍ଭ କରୁନାହିଁ। ତେଣୁ ଏହିଭଳି କ୍ଷେତ୍ରରେ ସମ୍ପ୍ରତି ଲଦାଖ ସୀମାରେ ଯେଉଁଭଳି ପଥୁରିଆ ଅଞ୍ଚଳ ରହିଛି ବା ମାଉଣ୍ଟେନିଂ ୱାର୍ଫେୟାର ପାଇଁ ସୈନିକତ ପ୍ରସ୍ତୁତ, କିନ୍ତୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଅସ୍ତ୍ରଶସ୍ତ୍ର ପହଞ୍ଚାଇବା, ଗମନାଗମନ ସୁଗମ କରିବା ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୈନ୍ୟମାନଙ୍କୁ ନେଇ ଛାଡ଼ିବା, ପ୍ରତିରକ୍ଷା ସରଞ୍ଜାମ ସାମାନ ସାମଗ୍ରୀ ଆଦି ଇତ୍ୟାଦି ପହଞ୍ଚାଇବା ପାଇଁ ଯେଉଁଭଳି ହେଲିକପ୍ଟରର ଆବଶ୍ୟକତା ଥାଏ, ଏହି ହେଲିକପ୍ଟରର ଏକ ବ୍ୟାପକ ଆବଶ୍ୟକତା ରହିଛି ଭାରତ। ଏମିତି ତ ନୁହଁ ଭାରତ ନିଜସ୍ୱ ଟେକ୍ନୋଲୋଜିରେ ଏହାକୁ ତିଆରି କରିବ, କିନ୍ତୁ ଏହା ତିଆରି କରିବା ପାଇଁ ଅନେକ ସମୟ ଲାଗିବ, ପାଖାପାଖି 7-8 ବର୍ଷ ଯଦି ଲାଗିଯିବ। ଏହା ଭିତରେ ଚୀନ ଯେ ଆକ୍ରମଣ ନ କରିବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଲଦାଖ ସୀମାରେ ଚୀନକୁ ବ୍ୟାକ୍ଫୁଟ୍କୁ ଠେଲିବାକୁ ହେଲେ ଭାରତକୁ ବ୍ୟାପକ ମଲ୍ଟି ରୋଲ୍ ହେଲିକପ୍ଟରର ଆବଶ୍ୟକତା ଦେଖାଦେଇଛି। ଏବଂ ସମ୍ପ୍ରତି ଆମେରିକା ସହ ଭାରତ ଏକ ବିରାଟ ଡିଲ୍ କରିଛି। ଆମେରିକାର ରୋମିଓ ହେଲିକପ୍ଟର ବିଶ୍ୱ ପ୍ରସିଦ୍ଧ, ଖାସ କରି ମଲ୍ଟିରୋଲ୍ ହେଲିକପ୍ଟର ହିସାବରେ ରୋମିଓର ଏକ ଦବଦବା ରହିଛି ପ୍ରତିରକ୍ଷା ବଜାର। ଆମେରିକା ତରଫରୁ ଯେଉଁ ଡିଲ୍ କରାଯାଇଛି ଏଥିରେ ରୋମିଓ ହେଲିକପ୍ଟରରେ ଲାଗୁଥିବା ଇଞ୍ଜିନ୍ T-70 ଆମେରିକା କହିଛି ଭାରତକୁ ଦେବା, ଏବଂ ଆମେରିକା ଏହା ମଧ୍ୟ ପ୍ରସ୍ତାବ ଦେଇଛି କି ଏହି ଇଞ୍ଜିନ୍କୁ ଆମେରିକା ଭାରତକୁ ଦେବ ଏବଂ ଏହା ଫଳରେ ଭାରତ ତ୍ୱରିତ ଗତିରେ ମଲ୍ଟିରୋଲ୍ ହେଲିକପ୍ଟରର ନିର୍ମାଣ ଆରମ୍ଭ କରିବ, ଏବଂ ଏହା ରୁଷକୁ ଏତେ ମାତ୍ରାରେ ଝଟକା ଦେଇଛି ଯେ ପରିକଳ୍ପନାର ବାହାରେ, କାରଣ ମଲ୍ଟିରୋଲ୍ ହେଲିକପ୍ଟରର ବଜାରରେ ରୁଷର ପ୍ରବଳ ପ୍ରଭାବ ରହିଛି। ଅର୍ଥାତ୍ ମଲ୍ଟିରୋଲ୍ ହେଲିକପ୍ଟରର ରପ୍ତାନୀରେ ରୁଷ ବିଶ୍ୱର 1 ନମ୍ବର ମାନ୍ୟତା ପାଇଛି। ଏବେ ଭାରତକୁ ଏଭଳି ମଲ୍ଟିରୋଲ୍ ହେଲିକପ୍ଟର ଯୋଗାଇ ନପାରିବା ଏବଂ ଭାରତ ନିଜସ୍ୱ ଟେକ୍ନୋଲୋଜିରେ ଯଦି ଏହି ହେଲିକପ୍ଟରକୁ ନିର୍ମାଣ କରିଛି ତାହେଲେ ଅଧା ବଜାର ରୁଷ ଆସୁରୁ ଖସିଯିବ, କାରଣ ଭାରତ ନା କେବଳ ଏହା ନିଜ ପାଇଁ ତିଆରି କରିବ ବରଂ ଏହାର ବିକାଶ କରିବ, ଅନ୍ୟ ବଜାରକୁ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିବ। ଯେମିତିକି ଏବେ ବର୍ତ୍ତମାନ ତେଜସ୍ ପାଇଁ ଚାଲିଛି, ବ୍ରହ୍ମୋସ୍ ମିସାଇଲ୍ ପାଇଁ ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଲା ରୁଷକୁ ତ ଝଟକା ଦେବାର ସମୟ ନିଶ୍ଚିତ ଭାବରେ ଭାରତ ଚିନ୍ତା କରିବ। ଜର୍ଜିଆ ମାମଲା ମଧ୍ୟ ସେହିଭଳି କିଛି, ପାକିସ୍ତାନକୁ 9 ବର୍ଷ ପରେ ରୁଷର ବିଦେଶ ମନ୍ତ୍ରୀ ଯାଇଥିଲେ, ଭାରତର ବିଦେଶ ମନ୍ତ୍ରୀ 20 ବର୍ଷ ପରେ ଜର୍ଜିଆ ପହଞ୍ଚିଥିଲେ। ଜର୍ଜିଆ ଏବଂ ରୁଷର ସେହି ସମ୍ପର୍କ ଯାହା ପାକିସ୍ତାନ ଏବଂ ଭାରତର ସମ୍ପର୍କ, ତେଣୁ ଏବେ ରୁଷକୁ କୌଣସି ନା କୌଣସି ବାଟରେ ଚେକ୍ମେଟ୍ ଦେବାର ପ୍ରୟାସ ଆରମ୍ଭ ହୋଇଛି, ଏବଂ ଏହା ଏକ ଭିନ୍ନ କୂଟନୀତିରେ ହିଁ ଭାରତ ନା ତ ସମ୍ପର୍କ ଭାଙ୍ଗୁଛି ନା ତ ନିଜର ସ୍ୱାର୍ଥ ସାଧନ ପାଇଁ ରୁଷର ଆଦେଶରେ ରୁଷକୁ ଭଲ ଲାଗିଲା ଭଳି କାର୍ଯ୍ୟ କରୁଛି, ଏବଂ ଏହା ଉଚିତ ମଧ୍ୟ ନୁହଁ। ତେଣୁ ଏହି ଦୃଷ୍ଟିକୋଣରୁ ସବୁଠୁ ବଡ଼ କଥା ହେଲା ଯେ ଭାରତ ଏବେ ସବୁମତେ ଲଦାଖ ସୀମାର ସୁରକ୍ଷା ପାଇଁ ଯେଉଁ ବ୍ୟାପକ ଆବଶ୍ୟକତା ରହିଛି, ମାଉଣ୍ଟେନିଂ ୱାର୍ଫେୟାର ପାଇଁ ଯେଉଁ ସବୁ ପ୍ରକାରର ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ସବୁ ରଣନୀତିକୁ କେମିତି ସୁଚାରୁ ରୂପେ ପରିଚାଳିତ କରାଯିବ ଯାହାର ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ ଦିନ ରାତି ଏକ କରିଛି। ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଆଫଗାନିସ୍ତାନ ମାମଲାରେ ଭାରତର କୂଟନୀତି ମଧ୍ୟ ଆଉ ଏକ ଚର୍ଚ୍ଚାର ବିଷୟ। ଏଯାବତ୍ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବିପରୀତ ଯେଉଁ ଘଟଣାକ୍ରମ ଦେଖିବାକୁ ମିଳିଛି ଏଥିରେ ଭାରତ ଉଭୟ ଦେଶ ପ୍ରତି ତୀକ୍ଷ୍ଣ ନଜର ରଖିଥିବା ମଧ୍ୟ ଅନୁମାନ କରାଯାଉ। ଅବଶ୍ୟ ଆମେରିକାର ସୈନ୍ୟ ଆଫଗାନିସ୍ତାନରୁ ପ୍ରତ୍ୟାହାର ହେବାର ଖବର ଦିନକୁ ଦିନ ଯେତିକି ଚର୍ଚ୍ଚାରେ ରହୁଛି, ଆମେରିକା ପୁନର୍ବାର ଆଫଗାନିସ୍ତାନ ମାମଲାରେ ମୁଣ୍ଡ ଖେଳାଇବା ମଧ୍ୟ ସେତିକି ଚର୍ଚ୍ଚିତ ବିଷୟ। ଏ ବାବଦରେ ଭାରତ
ନିଶ୍ଚିତ ଚାହୁଁଛି କି ଆଫଗାନିସ୍ତାନ ମାମଲାରେ ସମ୍ପୂର୍ଣ୍ଣ ନିଜକୁ ଆମେରିକା ପ୍ରତ୍ୟାହାର ନ କରି କୌଣସି ନା କୌଣସି ବାଟରେ ଆଫଗାନିସ୍ତାନ ମାମଲାରେ ଆମେରିକା ସ୍ଥିର ରହୁ ଏବଂ କୌଣସି ନା କୌଣସି ବାଟରେ ମୁଣ୍ଡ ପୂରାଉ, ଯାହା ଭାରତର କୂଟନୀତିକୁ ଆଗକୁ ବଢାଇବା ପାଇଁ ସାହାଯ୍ୟ କରିବ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।